ପରିବାର କହିଲେ ସୁନୀଲ ବିଶ୍ୱାସ, ତାଙ୍କର ସ୍ତ୍ରୀ ସୀତା ବିଶ୍ୱାସ, ଦୁଇ ପ୍ରାଣୀ କୁଟୁମ୍ବ। ଏ ଦୁଃଖୀ ପରିବାର ଓଳିଏ ଖାଇଲେ ଓଳିଏ ଉପାସ, ରୋଜଗାର କହିଲେ କିଛି ନାହିଁ। ବହୁତ ଦୁଃଖ କଷ୍ଟରେ ଗାଁ ଗାଁ ବୁଲି ମୂଲ ମଜୁରୀ କରି ପରିବାର ଭରଣ ପୋଷଣ କରନ୍ତି। ମାନସିକ ଗ୍ରସ୍ତ ଦିବ୍ୟାଙ୍ଗ ସ୍ତ୍ରୀ ସେବା ପାଇଁ ଅର୍ଥ ସବୁବେଳେ ଯୋଗାଡ଼ କରନ୍ତି। କାମଧନ୍ଦାକୁ ଗଲେ ଘରେ ସ୍ତ୍ରୀକୁ ଚାବି ପକାଇ ଯାଆନ୍ତି। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। କେବଳ ସବୁ ଯୋଜନା ଦଳୀୟ ଭିତ୍ତିରେ ଦିଆଯାଉଛି ବୋଲି ମାନସିକ ଗ୍ରସ୍ତ ଦିବ୍ୟାଙ୍ଗଙ୍କ ସ୍ୱାମୀ ସୁନୀଲ ବିଶ୍ୱାସ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର କୋନ ସୁବିଧା ମତେ କିଛି ଦେଉନି, ତାର ଭତ୍ତା ବି ଦେଉନି, ତାର ପାଇଖାନା ନାହିଁ, ତାର ଘରରୁ ବାସ କରିପାରୁନି। କିନ୍ତୁ ମାନସିକ ରୋଗୀକୁ ଭତ୍ତା ସରକାରଙ୍କର ବିଭିନ୍ନ ଯୋଜନା ଅଛି, କିନ୍ତୁ କିଛି ପହଞ୍ଚି ନାହିଁ, କିଛି ପାଉନି, ଆଜି ପର୍ଯ୍ୟନ୍ତ କିଛି ପାଉନି। ମୁଁ ବିଡିଓ ଅଫିସ ଦୁଇବାର କରିକି ଆପ୍ଲିକେସନ କରୁଛି, ସରପଞ୍ଚ ଜଣାଉଛି, କୋନ ସୁଯୋଗ ସୁବିଧା ଏପର୍ଯ୍ୟନ୍ତ ଆଉ କାହାକୁ ଜଣାଇଛନ୍ତି? ଆର ଏମଏଲଏ ପର୍ଯ୍ୟନ୍ତ ମୁଁ ଯାଉଛି, କିଛି ସରକାର ସୁବିଧା ପାଇନାହାନ୍ତି, ତାଙ୍କର ପିଲା ଛୁଆ କେହି ନାହାନ୍ତି, କିଛି ସରକାରୀ ସୁବିଧା ପାଉନାହାନ୍ତି। ଆମେ ଦାବି କରୁଛୁ ତାଙ୍କୁ କିଛି ସରକାରୀ ସୁବିଧା ମିଳୁ। ତେଣୁ ସରକାରଙ୍କର ଯୋଉ ମାଳମାଳ ଯୋଜନା ଅଛି ତାର ସବୁ ପାଉଛନ୍ତି କିଏ? ସେ ସବୁ ପାଉଛନ୍ତି, ଯାହାର ସବୁ ସୁବିଧା ଅଛି ଭଲ ମନ୍ଦ ଅଛି ସେମାନଙ୍କୁ ଦେଉଛନ୍ତି, କିନ୍ତୁ ଯାହାର କିଛି ନାହିଁ ସେମାନଙ୍କୁ ସରକାରୀ ଶୁଣୁନି, କିଛି ଦେଉନାହିଁ। ସେ ବୁଢା ବୁଢ଼ୀ ତାଙ୍କର କେହି ନାହାନ୍ତି, ପିଲା ନାହିଁ କି ଛୁଆ ନାହିଁ, କେହି ନାହାନ୍ତି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ତାଙ୍କର ଘର ଭାଙ୍ଗି ଯାଇଥିଲେ ମଧ୍ୟ ସେ ଆବାସ ଘର ଖଣ୍ଡେ ପାଇଁ ଦରଖାସ୍ତ କରିଥିଲେ, ହେଲେ ଘର ମିଳିଲା ନାହିଁ। ଦିବ୍ୟାଙ୍ଗ ଭତ୍ତା ଓ ତିନିଚକିଆ ଗାଡ଼ି ପାଇଁ ଅନେକବାର ପିଓ, ସରପଞ୍ଚ, ବିଧାୟକ, ବିଡିଓ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିଲା ନାହିଁ। ସୀତାଙ୍କୁ ନା ଘର ମିଳୁଛି ନା ମିଳୁଛି ତିନିଚକିଆ ଗାଡ଼ି। ସେପଟେ ବିଡିଓ କହିଛନ୍ତି ତାଙ୍କ ପାଖରେ କୌଣସି ଅଭିଯୋଗ ପହଞ୍ଚି ନାହିଁ। ତାଙ୍କର ପ୍ୟାରାଲାଇଜ୍ ଏମିତି ଏମିତି ସେ ଚାଲି ବୁଲି କରିପାରୁନି, ଆଉ ତାଙ୍କର ପିଲା ଛୁଆ କେହି ନାହାନ୍ତି, ସେମାନେ ଏକୁଟିଆ ଲୋକ। ଆଉ ସାର୍ ମୁଁ କହିବା କଥା ତାଙ୍କର ଯେ କିଛି ସରକାରୀ କିଛି ଯେ ଅନୁଦାନ ସବୁ ଅଛି ତାଙ୍କୁ ମିଳିନାହିଁ। ଆମର ଯେ ମାନସିକ ରୋଗୀ ଅଛି ତାଙ୍କୁ ସବୁ ସରକାରୀ ଅନୁଦାନ ଯେତେ ସବୁ ଅଛି ତାଙ୍କୁ ସବୁ ଯୋଗାଇ ଦିଆଯାଉ, ସରକାରୀ ଯୋଜନା ତାଙ୍କୁ କିଛି ମିଳିନି, କିଛି ମିଳିନି। ବର୍ତ୍ତମାନ ସେ ଗୋଟେ ଯେଉଁ ସେ ଯେଉଁ ମାନସିକ ଯେଉଁ ଇଏ ପାଇଁ ଆପ୍ଲାଏ କରିଥିଲେ ସେ 18 ମାସ ହେଲା ସେ ପେଣ୍ଡିଂ ହେଇକି ପଡ଼ିଛି, ବ୍ଲକରେ ପେଣ୍ଡିଂ ହେଇକି ପଡ଼ିଛି। ବ୍ଲକବାଲା ବ୍ଲକ କତିକି ଗଲାବେଳକୁ ସେ ସରପଞ୍ଚ କତିକି ପଠାଉଛି, ସରପଞ୍ଚବାଲା କତିକି ଗଲାବେଳକୁ ବ୍ଲକ କତିକି ପଠାଉଛି, ଏମିତି କରିକି 18 ମାସ 2 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ସରକାରୀ ଯୋଜନା କିଛି ମିଳୁନି ତାଙ୍କୁ, ଆଉ ସେ ବର୍ତ୍ତମାନ ତାଙ୍କୁ ସରକାର କିଛି ଯୋଜନା ଫୋଜନା ଅନ୍ତର୍ଭୁକ୍ତ କଲେ ଆମେ ଉପକୃତ ହେବୁ। ଆମେ ଆମର ପିଓଜିଆର୍ଏସ୍କୁ ସେଠି 2 ଦିନ କାଳ ପଠାଇଥିଲୁ, କିନ୍ତୁ ସେମାନଙ୍କ ରିପୋର୍ଟ ଆସିଲା କି ସେ ବ୍ୟକ୍ତି ସେଠାରେ ରହୁନାହାନ୍ତି, ହେଇପାରିଥାଏ ସେ କୁଆଡ଼େ ଯାଇଥାଇପାରନ୍ତି। ଏବେ ଆପଣ କହୁଛନ୍ତି ଆମେ ପୁଣି ଥରେ ସେ ଲୋକ ଏବେ ସେଠି ଅଛନ୍ତି, ଆମେ ଆମ ପିଓଜିଆର୍ଏସ୍କୁ ପଠାଇକି ଯାହା ଗଭର୍ଣ୍ଣମେଣ୍ଟ ସହାୟତା ମିଳିପାରିବ ଆମେ ନିହାତି ସାହାଯ୍ୟ କରିବୁ। ଦୀର୍ଘ ଦିନ ହେଲାଣି ସାର୍, ସାହାଯ୍ୟ କିଛି ମିଳିପାରୁନି, ବାରମ୍ବାର ସେ ଉଠୁଛନ୍ତି ନା? ସେ ବିଲକୁଲ ଟୋଟାଲି ଏଠିକି ଆସିନାହାନ୍ତି, ଟୋଟାଲି କାହାକୁ କମ୍ପ୍ଲେନ୍ ଲେଟର୍ ବି ନାହିଁ। ସାମ୍ବାଦିକ ଜଣେ କଥାବାର୍ତ୍ତାରେ ପ୍ରଶ୍ନ ଉଠାଇଥିଲେ, ତାଙ୍କର ରିପ୍ଲାଏରେ ଆମେ ଇମିଡିଏଟଲି ଆମେ ଆମ ପିଓଜିଆର୍ଏସ୍କୁ ପଠାଇଥିଲୁ, 2 ଦିନ କାଳ ସେ ତାଙ୍କ ଘରକୁ ଯାଇଥିଲେ କିନ୍ତୁ ସେ ସେଠି ସନ୍ଧାନ ପାଇନଥିଲେ। ତେବେ ମାନସିକ ଦିବ୍ୟାଙ୍ଗଙ୍କ ପରିବାରର ସମସ୍ତ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।